ପ୍ରତିମାସର ପ୍ରଥମ ତାରିଖରେ ମନ୍ତ୍ରାଳୟରେ ବନ୍ଦେ ମାତରମ୍ର ଗାୟନ କରା ନଯିବା ନେଇ ମଧ୍ୟପ୍ରଦେଶର କମଲନାଥ ସରକାରଙ୍କ ନିଷ୍ପତ୍ତି ନେଇ ଏବେ ସୃଷ୍ଟି ହୋଇଛି ରାଜନୈତିକ ହଙ୍ଗାମା। ଏ ନିଷ୍ପତ୍ତି ସହ ବର୍ଷ ବର୍ଷ ଧରି ଚାଲି ଆସୁଥିବା ଏକ ପରମ୍ପରା ଭାଙ୍ଗି ଯାଇଛି। ସେପଟେ ଏହାକୁ ନେଇ ବିଜେପିକୁ ମିଳିଯାଇଛି ରାଜନୈତିକ ସଞ୍ଜୀବନୀ। ଦେଖିବା ଏକ ରିପୋର୍ଟ। ମଧ୍ୟପ୍ରଦେଶ ରାଜନୀତିରେ ପୁଣି ଥରେ ବନ୍ଦେ ମାତରମ୍କୁ ନେଇ ରାଜନୀତି ଚମକାଇବାର ଉଦ୍ୟମ ହେଉଛି। ମଧ୍ୟପ୍ରଦେଶର କମଲନାଥ ସରକାର ଏମିତି ତ କହିଲେ ଯେ ସବୁ ମାସର ପ୍ରଥମ ତାରିଖରେ ସଚିବାଳୟରେ ବନ୍ଦେ ମାତରମ୍ର ଗାୟନ କରାଯିବ ନାହିଁ, କିନ୍ତୁ ଏହାଫଳରେ ବିଜେପିକୁ ମିଳିଗଲା ରାଜନୈତିକ ସଞ୍ଜୀବନୀ। କମଲନାଥ ଯେତେବେଳେ କହିଲେ ଯେ ମନ୍ତ୍ରଣାଳୟରେ ପ୍ରତିମାସ ବନ୍ଦେ ମାତରମ୍ ଗାଇବାର ବାଧ୍ୟବାଧକତାକୁ ଏବେ ରୋକାଯାଇଛି, ତୁରନ୍ତ ଏହି ପ୍ରସଙ୍ଗକୁ ଧରିନେଲା ବିଜେପି। ଆଉ କମଲନାଥଙ୍କ ଦେବଦର୍ଶନ କରିବାରୁ ନେଇ ପଇତା ପିନ୍ଧିବା ଯାଏଁ ପ୍ରସଙ୍ଗ ଉଠାଇଲା, କିନ୍ତୁ କଂଗ୍ରେସ ପକ୍ଷରୁ ସ୍ଥିତି ସମ୍ଭାଳିବାକୁ କରାଗଲା ଉଦ୍ୟମ। अगर ये मंत्रालय मीन्स एक मंत्रालय में पूरे सब दूर होना चाहिए, अगर नहीं हुआ है तो चूक है। मैं समझता हूँ कि ये आज पीएस चूंकि नया ज्वाइन किए हैं तो कोई अव्यवस्था होगी, पर फिर भी अगर होना था देश के राष्ट्रगान में तो कोई कोताही नहीं बरती जाएगी। अगर ऐसा किससे चूक हुई वो ध्यान रखें। मध्यप्रदेश तत्कालीन मुख्यमंत्री बाबूलाल गौर 2004 यह परंपरा आरंभ करते, ସେବେଠୁ ପ୍ରତିମାସ ପ୍ରଥମ ତାରିଖରେ ରାଜ୍ୟ ସଚିବାଳୟର ପାର୍କରେ ସବୁ ଅଧିକାରୀ ଓ କର୍ମଚାରୀ ବନ୍ଦେ ମାତରମ୍ର ଗାୟନ ପରେ କାମ ଆରମ୍ଭ କରନ୍ତି। କିନ୍ତୁ ମଙ୍ଗଳବାର ନା ପୁଲିସର ବ୍ୟାଣ୍ଡ ରାଷ୍ଟ୍ରୀୟ ଧୁନ ବଜାଇବାକୁ ପହଞ୍ଚିଲା, ନା ବନ୍ଦେ ମାତରମ୍ ଗାୟନ ସମୂହର ସଦସ୍ୟ ଆସିଲେ, କିନ୍ତୁ ସବୁଥର ଭଳି ପାର୍କରେ କିଛି କର୍ମଚାରୀ ପହଞ୍ଚିଥିଲେ। ସେପଟେ ବିଜେପିକୁ ଜବାବ ଦେଇଛନ୍ତି କମଲନାଥ। ବନ୍ଦେ ମାତରମ୍ ଗାଇବା ବାଧ୍ୟତାମୂଳକ କରିବାକୁ ଏବେ ରୋକାଯାଇଛି, କୌଣସି ଏଜେଣ୍ଡା ଆଧାରରେ ଏହି ନିଷ୍ପତ୍ତି ନିଆଯାଇ ନାହିଁ, ଆମେ ଭିନ୍ନ ରୂପରେ ଖୁବ୍ ଶୀଘ୍ର ଏହାକୁ ଲାଗୁ କରିବୁ। ଆମର ବି ଧର୍ମ, ଜାତୀୟତା ଓ ଦେଶଭକ୍ତିରେ ବିଶ୍ୱାସ ଅଛି। ଆମକୁ କାହାଠାରୁ ଦେଶଭକ୍ତି ଓ ରାଷ୍ଟ୍ରଭକ୍ତିର ପ୍ରମାଣପତ୍ରର ଆବଶ୍ୟକତା ନାହିଁ। ରାଷ୍ଟ୍ରୀୟତାକୁ କେବଳ ଗୋଟିଏ ଦିନ ବନ୍ଦେ ମାତରମ୍ ସହ ଯୋଡ଼ିବା ପରେ ବିଜେପି ଏହା ଉପରେ ରାଜନୀତି ନ କରୁ। ବନ୍ଦେ ମାତରମ୍ ଉପରେ ସୃଷ୍ଟି ହୋଇଥିବା ଘମାସାନ ଭିତରେ ଏକ ଚିତ୍ର ଦେଖାଉଛି। ଏ ଚିତ୍ର ହେଉଛି କଂଗ୍ରେସର 1960 ସଦସ୍ୟତା ରସିଦ, ଯାହାର ସବୁଠାରୁ ଉପରେ ଲେଖାଯାଇଛି ବନ୍ଦେ ମାତରମ୍। ଏହି ଚିଠି ବୋଧହୁଏ ପ୍ରମାଣ କରିବାକୁ ଯଥେଷ୍ଟ ଯେ କଂଗ୍ରେସର କେବେ ବି ବନ୍ଦେ ମାତରମ୍କୁ ନେଇ ସମସ୍ୟା ରହିନାହିଁ, କିନ୍ତୁ ବନ୍ଦେ ମାତରମ୍କୁ ନେଇ କମଲନାଥଙ୍କ ସତ୍ୟ ବୟାନ ବିଜେପିକୁ ବୟାନବାଜି କରିବାକୁ ସୁଯୋଗ ଦେଇଛି ନିଶ୍ଚୟ। ରିପୋର୍ଟ, ନ୍ୟୁଜ୍ 18।